ଆଜ୍ଞା ନୟାଗଡ଼ ଯିବେ କାଇଁ ଯିବେ ଚଲନ ପୁରା ଏ କ୍ଲାସ୍ କାମ ହେଉଛି ମୁଁ ମନକୁ ପାଇଛି ବିଶ୍ୱାସ କରେ ମନକୁ ପାଇକି ବଳେଇଛି ବିଶ୍ୱାସ କରନ୍ତୁ ମାନେ ପଥର ପେକିଂ ହେଉଛି ଆଉ ଯେଉଁ ନଦୀ ସଂଯୋଗ ହେଉଛି ମାନେ ନାଳ ନାଳକୁ ନାଳ ସଂଯୋଗ ହେଉଛି ଆଉ କେତେ ବଢ଼ିଆ ଗୋଟେ ଉନ୍ନତ ଚିନ୍ତା କରିଛନ୍ତି ଆରେ ଯେଉଁ ଗଛ ଗଛ ଲଗାଉନାହାନ୍ତି କିଏ ସେ ଗଛ ତଳୁ ମାଟି ଯାକ ପଳେଇଲେ ଗଛ ଗୁଡ଼ାକ ତାହିଁରେ ତାକୁ ବି ବନ୍ୟ ସଂରକ୍ଷଣ ପାଇଁ ବି ଚିନ୍ତା କରିଛନ୍ତି କି ଉନ୍ନତ ଚିନ୍ତାଧାରା ସେଥିପାଇଁ ତାହିଁରେ ପଥର ପେକିଂ କରାହେଉଛି ଆରେ ଜୀବନୀ ଗୋଟେ ଦେଖିବାକୁ ଏମିତି ହେଇପାରିବ ଚାଲୁନାହାନ୍ତି ମାଲୋ ଦେହ ଗଣିଲା ଟିକେ ହାତ ମାରି ଇଲୋ ମାଲୋ ଏଠିଆଙ୍କର କ'ଣ ସିମେଣ୍ଟ ବାଲି ବି ନାଜ କରୁଛି କ'ଣ ଛୁଇଁଲେ ଗଳି ପଡ଼ୁଛି କଥା କ'ଣ ଆଜ୍ଞା ଟିକେ ଭଲ କି ଦେଖୁନାହାନ୍ତି ଟିକେ ରାମ୍ପି ଦବା ଇଲୋ ରାମ୍ପିବି କ'ଣ ଇଏ ବା ଛୁଁ ଛୁଙ୍ଗା ଗଳି ପଡ଼ିଲାଣି କେଡ଼େ ଚାଲାକିଆ କାମ ଏମାନେ କରିଛନ୍ତି ମାନେ ଅଧ ବସ୍ତା ସିମେଣ୍ଟକୁ ମନ ଇଚ୍ଛା ବାଲି ମନ ଇଚ୍ଛା ଗୋଡ଼ି ଆଉ କିଣିବେ ଅବସ୍ଥା ଖରାପ କାମ ଆଜ୍ଞା ହେଇଛି ଆଉ ଯେଉଁଠି ଶହେ ଭାଗ ଦରକାର ରଡ଼ ସେଇ ଜାଗାରେ ଦଶ ଭାଗ ଦିଆହେଇଛି ସେଇଟା ପୁଣି 6 mm ଆଉ ଧନ କେତେ ଖାଇଛ ରେ ତମମାନେ ଆରେ ଚାଲୁନାହାନ୍ତି ଭାଇନା କହିବେ ପୁରା ପ୍ରାଞ୍ଜଳ ଭାବେ ଶୁଣିବେ ଶୁଣୁନାହାନ୍ତି ଏବେ ବସ୍ତାଟା ଆଦି ଭାଗ କରିଦେଉଛୁ 5 ଗୁଡ଼ି 5 ବାଲି ଦେଉଛୁ ସିମେଣ୍ଟ ଅଧ ତାଲି ଦେଉଛୁ ମିସ୍ତ୍ରୀ ଭାଇ କ'ଣ ଏତା କହିଲେଣି ହଇ ମିସ୍ତ୍ରୀ ଭାଇ ତମେ ମିସ୍ତ୍ରୀ ନା ଆଉ କ'ଣ ବା ତମେ ଏମିତି ଲୋକମାନଙ୍କ ଘର ଏମିତିଆ ଭାଗ ମାପରେ ବନଉଛ ଏଇଟା ପରେ ଆହୁରି ଷ୍ଟ୍ରଙ୍ଗ କାମ ହବା କଥା ସରକାରୀ କାମ ପୁଣି କୋଟି କୋଟି ଟଙ୍କାର ଅଟକଳ ତମେ କ'ଣ 5 ରେ 5 ରେ 1/2 ମିଶେଇ ଦେଉଛ କ'ଣ କଥା ତମକୁ ଭଲ ଲାଗୁଛି ନା ଏମିତିଆ କାମ କରିବାକୁ ହେଡ଼ି ଆଉ ଜଣେ ମିସ୍ତ୍ରୀ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି ଏଇ ଯୋଉ ବାଲି ପଡ଼ିଲା 5 ଗୁଡ଼ି ପଡ଼ିଲା 6 ତା ଭିତରେ ଅଧା ଦେଉଛି ସିମେଣ୍ଟ ଆଉ ଆମକୁ ଚିନ୍ତା କରୁଛ ଠିକରେ କାମ ହେଉନି ବାହ ଏଠି କଲା ଲୋକ କହୁଛନ୍ତି ତାଙ୍କ ଚିନ୍ତା ଭିତରେ ଠିକ କାମ ହଉନାହିଁ କିନ୍ତୁ ଏ କାମ ଯିଏ କରାଉଛନ୍ତି ସିଏ ଜାଣିପାରୁନାହାନ୍ତି ଜାଣିପାରୁଛନ୍ତି ସେ ଜାଣିପାରୁଛନ୍ତି ଚାହୁଁଛନ୍ତି 5 ଅଙ୍ଗୁଳି ତକ ଖାଇଦେବି ତେଣିକି ସିଆଡ଼େ ପଛେ ଭୁଷୁଡ଼ି ଯାଉ ବୁଝିଲେ ଏଠି ଯଦି ପରଫେକ୍ଟ କାମଟା ହେଇଯିବ ଆଉ ପକେଟ୍ଟା ଥଣ୍ଡା ପଡ଼ିଯିବନି କେଡ଼େ କଥା ହବ ବା ହେଇଡ଼ି ଆଉ ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ ସରକାରଙ୍କୁ କହିବା ଯେ କାମ ଟିକେ ଠିକ କରନ୍ତୁ ଆଉ ସେ କାମ ଟିକେ ସଠିକ ଭାବେ ହଉ କା କହିଲ ଭାଇ କା କହିଲ ସରକାରଙ୍କୁ କହିବା ଯେ କାମ ଟିକେ ଠିକ କରନ୍ତୁ ଆଉ ସେ କାମ ଟିକେ ସଠିକ ଭାବେ ହଉ ସରକାରଙ୍କୁ କହୁଛନ୍ତି ବନ୍ଧୁ ତମେ ହସେଇଲ କାହାକୁ କହୁଛ ଆରେ ଯାହାକୁ କହୁଛ ସେଇ ଆଉ କହୁଛ କ'ଣ ଭାଇନା ଭାରି ନରମ ଭାବରେ କହିଲେ କିନ୍ତୁ କିଛି ହେଲେ ଆଜ୍ଞା ଇଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ବନାଞ୍ଚଳରେ ଥିବା ତୁଲବି ଗାଁର ଘଟଣା ଆଜ୍ଞା ଏଠି 1.5 କୋଟି ଟଙ୍କାର ବ୍ୟୟ ଅଟକଳ ହେଇଛି ଯେମିତିକି ନାଳ ନାଳକୁ ନାଳ ସଂଯୋଗ ହେଇଯିବ ଡ୍ୟାମ୍ ଠିକ୍ସେ ତାଙ୍କୁ ଚିକିଚିକିଆ କରିକି ରଖିବେ ମାନେ ସଂରକ୍ଷଣ କରିକି ରଖିବେ ଆଉ ପଥର ପ୍ୟାକିଂ କରାହବ ଯେ ମୂର୍ତ୍ତି ମାଟି ତକ ଧୋଇ ହେଇଯିବନି ଯେମିତି ବର୍ଷାରେ 1.5 କୋଟି ଯଦି ଶୂନ ଯଦି ଗଣିବି 3 ଦିନ ଗଣିବି ହାତରେ ଯଦି ପଇସା ଗଣିବି କିନ୍ତୁ ଏମାନେ ଦେଖ କି ଅବସ୍ଥା କରିଛନ୍ତି ଏଇ କାନ୍ଥ ବାଡ଼ର ଛୁଇଁଲେ ଛୁଇଁଲେ ସେ ନାଜେଇକି ଗଳି ପଡ଼ୁଛି ଦେଖୁନାହାନ୍ତି ଇଏ କାମ ତ ଚାନ୍ଦିନୀ ଆଖିକୁ କାହିଁ ଟିକେ ବି ଭଲ ଲାଗିଲାନି ମୋତେ କ'ଣ ଇଏ ଯିଏ କାମ କରୁଛନ୍ତି ତାଙ୍କେ ବି ଭଲ ଲାଗୁନି ହେଇଟି ଭାଇନା ପୁଣି କହୁଛନ୍ତି ସରକାରଙ୍କୁ କହିବେ ଭାଇନା ଜାଣିପାରୁନାହାନ୍ତି ହଉ ଛାଡ଼ ହେଲେ ମୁଁ ଗୋଟେ କଥା କହୁଛି ଆଜ୍ଞା ସରକାରୀ ଦଳର ଲୋକମାନେ ଏଇସବୁ କାମରେ ଅନ୍ତର୍ଭୁକ୍ତ ଥିବେ ସବୁ ଜାଣିଛି ଏଇଟା ବି ସରକାର କରେଇଛନ୍ତି ସେଇଟା ବି ଜାଣିଛି କିନ୍ତୁ ଏଇଟା ଆପଣମାନେ ବି ଜାଣି ରଖନ୍ତୁ ଏ ପଇସା କୋଉ ଡାଡ଼ି ଅଜାର କାର ନୁହେଁ ଆମମାନଙ୍କ ପଇସା ଆମ ଟିକସର ପଇସା ଆଉ ଆମ ପଇସାକୁ ଯଦି ଆପଣ ଏମିତି ମାରିକି ଖାଇବେ ଆମେ ତ ବିଲୁଗୁଲୁ ଚୁପ୍ ରହିବୁନି ଏବେ ଚାନ୍ଦିନୀ ଆଖିରେ ପଡ଼ିଛି ମାତ୍ର ସବୁଦିନ ଧାଇଁ ଧାଇଁକି ଯିବି ଠିକ୍ସେ କାମ କଲ କି ନାହିଁ ଦେଖିବା ପାଇଁ ହେଲେ ମୁଁ ଆଜ୍ଞା କିଛି କରିପାରିବିନି ମୋ ସହିତ ଆପଣମାନଙ୍କୁ ବି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବାକୁ ପଡ଼ିବ ନିଜ ଅଞ୍ଚଳ ପାଇଁ ନିଜେ ଛିଡ଼ା ହେବାକୁ ପଡ଼ିବ